पथप्रांत ଯାତ୍ରାରେ ଏକ ଅଦୃଶ୍ୟ କଳାକାର ସହ ସ୍ୱଳ୍ପ ମୁହୂର୍ତ୍ତର ବାର୍ତ୍ତାଳାପ ଆଉ କିଛି ସମୟ ଅତିବାହିତ। କେତେ ଭଲ ପାଏ ମତେ ଦଣ୍ଡେ ହେଲେ ବି ସେ ମତେ ଦେଖି ରହିଲା। ଏ ଶେଖର ମୋ ବିଦ୍ୟାକୁ ଛାଡ଼ି କେବେ ବି ବଞ୍ଚି ପାରିବିନି ଶେଖର। ତମେ ସବୁଦିନ ପାଇଁ ଏଇଠି ରହିଯାଅ ଶେଖର, ହେଲେ ମୋ ବିଦ୍ୟାକୁ କେବେ କରିକି ଛାଡ଼। ବିଦ୍ୟା ମୋ ଜୀବନ ଶେଖର, ବିଦ୍ୟା ବିନା ମୁଁ କେବେ ବି ବଞ୍ଚି ପାରିବି। ମୋ ଭାଇ କି ପାଉନି ଦିଦି, ମୋ ଭାଇ କାହିଁ? କିଏ ମୋ ଭାଇ? ରୋହିତ ଦାସ ମହାପାତ୍ର ହେଉଛି ତମର ଏକମାତ୍ର ଭାଇ। ଏ ଦିଦି, ଯାହାକୁ ତୁ ଅନାଥ ଆଶ୍ରମରେ ଛାଡ଼ି ଦେଇ ମୁମ୍ବାଇ ପଳେଇ ଗଲୁ, କେବେ ବି ଚିନ୍ତା କରିଲୁନୁ ସେ ପିଲାଟା ମରିଛି କି ବଞ୍ଚିଛି, କଣ କରିଛି? ସବୁଦିନ ପାଇଁ ତୁ ମତେ ଛାଡ଼ିଦେଲୁ। ଆଉ ତୁ ଅନେକ ଥର ମୋ ସାମ୍ନାକୁ ଆସିଛୁ, ଅନେକ ଥର ମୋ ସାଙ୍ଗରେ କଥାବାର୍ତ୍ତା ହେଇଛୁ, କେବେ ବି ଭାଇ ବୋଲି ମତେ କୋଳେଇ ନେଇଛୁ। ଆଉ ଆଜି ତୁମେ ମାନେ ଆସିଛ ଭାଇର ସାବ୍ୟସ୍ତ କରିବା। ମୁଁ କାହାର ଭାଇ ନୁହେଁ କି ମୋର କେହି ଭଉଣୀ ନାହାନ୍ତି। ମୁଁ ଗୋଟିଏ ଜାରଜ, ମୁଁ ହେଉଛି କେବଳ ଗୋଟିଏ ମଧୁଆ ପୋଲିସ। ଆଜ୍ଞା, ମଞ୍ଜେ ଗଛ କି ବିଛୁଆତି ଗଛ ସେ କଥା ତ ମୁଁ କହିପାରିବିନି। ଆପଣ ଯଦି କାଟି ଦେଇଛନ୍ତି ଭଲ କରିଛନ୍ତି, ଆଉ କଣ। ଆଜ୍ଞା ସେ କଥା, ଆପଣ ରେଞ୍ଜର। ଆଜ୍ଞା ନମସ୍କାର। ଆଜ୍ଞା ନିତାଇ ମିଶ୍ର, ଆଜ୍ଞା ସରପଞ୍ଚ ମୁଁ। ଆପଣ ଯଦି କହିବେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିଦେବି। ଆଉ ଯଦି କହିବେ ବି ସେ ଯେଉଁ ବ୍ୟବସ୍ଥା ତାକୁ ବି କରିଦେବି। କିନ୍ତୁ ଟିକେ ପୁଅ କଥାଟା ଚିନ୍ତା କରିବେ। ଠିକ ସବୁ